आमो दाबी पूरा लाओ पानी न पाइले रात रास्ता को लाइबो केरे कटका खाइला के ग्रीष्म प्रभाव जारी रहिथिबा बळे आपण देखुचंती मार्च मासर शेष विक रहिछि। शेष विक रे वर्तमान पीबा पानीर समस्या उद्वेगजनक होई उठिछि, कारण केन्द्रापड़ा जिलार जो रही पाटकुरा निर्वाचन मंडल रही आइतपुर पंचायत, जो आइतपुर पंचायत बिल बलरामपुर गाँ जो गाँवर साधारण जनता पीवा पानी वंचित अच्छा दीर्घ चारिदिन हेब यह समस्या देखा मिलूँ, कारण ये बिल जो रही विद्युत बिल को नदे फल काटिंट विद्युत कर्मचारी मैंने तेज बास्तव चित्र कौन रही गाँव साधारण जनता ताति निश्चित भाव में कहवा यह परिप्रेक्षी आम पहुँचल से गाँव में तेज से गाँव लोक मान समस्या बुझुलू कह 1.5 लाख टंका जे पूर्वतन सरपंच थे सी 1.5 लाख टंका सीधा सड़क हड़प कर संगीन अभियोग आसे आज्ञा कौन पाई आप प्रतिवाद कौन पाई प्रतिवाद आमर इलेक्ट्रिक बिल 140,000 टंका पूर्वतन सरपंच बाकी पकई थवर विद्युत विभाग कर्मचारी आसी लाइन टी काटिंट तेणु आम जो पचारू आम एक्जिक्यूटिव अफिसर मीनाक्षी मैडम को परदिन 25 तारीख मीटिंग होता है पंचायत अफिस सी कहे आकाउंट में पैसा नहीं 542 टाँग आकाउंट अच्छी तेणु का फोन कलु सी कहे 560,000 टाँचा अच्छी सोमवार दिन आम डिपोजिट करदेबु लाइन देदेबू आम कहलु आम चलू कम तीन दिन है खरा दिन पा ना लोक मैंने हईराण गाधुआ पीवाई गोर गाई समस्त हईराण ये खरा हो कहे ना का आम कही लाइन संजोग करदेव कि दी दिन होगा लाइन संजोग बंद हो पारे जदि आज लाइन संजोग न हुए आम राजस्ता ओल्लैबु कलेक्टर अफिस पाखे जाए पहुँचिकी ए पैसा खाला किए 1.5 लाख जब पैसा अच्छी डिपोजिट है कहीं आम प्रतिवाद लाइन आज संजोग दि जाऊ लोक मैंने तीन दिन है छटपट हो पापाई आज्ञा 1.5 लाख टाँग कथ उठु कि 40,000 टाँग कथ उठू पूर्वतन सरपंच ना कौन थी और से कौन से पैसा डिपोजिट करना गोलक चंद्र बेहरा ना तेना कौन डिपोजिट करते कि 24 फेब्रुआर 5 लाख टाँग उठी लाइट पर जो स्ट्रीट लाइट लगी लाइट पर उठी लाइट पर उठिला कि पानी समस्याटा आगे से मैंने पानी आगे क्लीयर करतापर लाइट कथा पचारे जो मसे आगे इलेक्शन मसे आगू कौट पंद्रह पर 5 लाख उठी पार्टी तेणु इलेक्ट्रिक बिल कहीं दिया तेणु लाइन टाइम नथिवारु आम जो हईराण हो साधारण जनता छुआ पिला भल मंद गाँव में मात्र दिओटी ट्यूबवेल दी मुंडे आम एक चलू कमी तेणु बिल डेबुल मीनाक्षी मैडम आमको कहे का ना मुझे आम जाऊ घेरव कर कलेक्टर अफिस से मत मना कले कहे ना जा लोक अटकांतु आ मुझ जा तुरंत लाइन संजोग करदेवी का आप लाइन पाइबे तेणु आज की तीन दिन होगा एपर्त लाइन आसी ना कनेक्शन है ना पा पाई पार्न आम मुझ सीधा सड़क कैमेरा पर्सन कह सीधा सड़क देखेबे जो रही वसुधा योजना रही घर घर जल जल मिशन जल जीवन मिशन आप देखिपे ये रही राज्य सरकार गोटे योजना वसुधा योजना जो वसुधा योजन गाँवर साधारण जनता को पीवा पा दिज्व तेज पीवा पा तीन दिन धरी जो बंद रही कारण ये 1.5 लाख ऊर्ध टकर बिल जो विद्युत बिल रही मार्च मस समय चली तेज टीपी सीड्यूएल जो कर्मचारी मैंने सीधा सड़क लाइन को कनेक्शन को काटिदेपरिप्रेक्षी गोटे बास्तव चित्र आप देखिपे गाँवर महिला मैंने अच्छा जो मौसी मैंने से निश्चित भाव में गोटे प्रकार पापी डहल विकल होती परितापर विष पलटू मौसी केतेदिन है एमती समस्या तीन चार दिन है लाइन काटिदेन आम कू ना ट्यूबवेल ना भारी हईराण होमें केमी पानी पाइबु केमी पीबू केमी रही बड़ दुखे आम अच्छु बर्तन पानी कौट आवहार कर पानी आड़ सियाड़ गड़िया गाधु ये करूँ अवस्था हो पानी ना आमर ट्यूबवेल ना ना कू ना आम पा पाऊन आम तो सरकार कहते जे जेकि सरकार जो गाइडलाइन अच्छे प्रति घर को पानी गोटे समय बंद रही विद्युत काटी दिया गला काटला कौन पाई काटला कौन पाई सरपंच तार टंका पैसा खाई केमती कौन करी बंद कर तो हईराण हो आमे केमती माइबी जाति लोक जानिलु केमती कौन कला पूर्वतन सरपंच 1.5 लाख ऊर्ध टंका को डिपोजिट करना जदि कह से 1.5 लाख टंका निज पॉकेट को नहीं जहाँफल विद्युत संजोग विच्छिन्न होती जहाँपाई लोक मैंने ताति पीवा पानी समस्या को नहीं उद्वेगजनक परिस्थिति सृष्टि होती गाँव साधारण जनता निश्चिंत भाव विमुख हो जाती आज्ञा कौन कह मैडम ताको मनीष जीवन सहित खेल सरपंच हो कि न्याय सरपंच हो कि वार्ड मेम्बर हो ताको मनीष जीवन सहित खेल को अधिकार दे किए से माने जदि ये को समस्या को समाधान करी न पारुचंती से माने छाड़ी दिंतु आम जो तीन चार दिन है हईराण होमें कौन पाई हईराण होबू पकेट सी गरम करमें पापाई बाहर बुलूचु गड़िया गाधेबू आम पापाई बाहर बाहर बुले घूरी बुलूचु आम ठीक से पीवाई पा पाऊन पा तो पाऊन चार दिन है पीवाई गड़िया पा आणिकी आम रखिक घर पीऊँ
କୂଅ ତ ନାହିଁ, କୂଅ ତ ଆମେ ତ ଏଇ ବୋରିଂ ଇଏ ପାଇଁ କାହାକୁ କୂଅକୁ କୂଅ ଡ୍ୟାମେଜ୍ ହେଇଗଲା, କୂଅକୁ ଏଇକ୍ଷଣା ବ୍ଲିଚିଂ ପକାଇ ଆମେ ସଜାଡ଼ିକି ପାଣି ପିଇଲା ବେଳକୁ ମଣିଷ ସିନା ବଞ୍ଚିଥିଲେ ମଣିଷ କୂଅରୁ ଆଣିକରି ପାଣି ପିଇବ, ବ୍ଲିଚିଂ ପକାଇ କୂଅ ସିଷ୍ଟମ୍ କରିକିରି ତାଙ୍କୁ ଏମାନଙ୍କୁ ଏମାନଙ୍କୁ ଇଏ ରାଜନୀତି କରୁଛନ୍ତି କ'ଣ ମଣିଷଙ୍କ ଜୀବନ ଉପରେ, ଜନଗଣନାଙ୍କ ଜୀବନ ଉପରେ ଏମାନେ ରାଜନୀତି କରୁଛନ୍ତି। ଏ ରାଜନୀତି ଆଙ୍କୁ ଧରିକି ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ। ଏ ସମ୍ପର୍କରେ ଆପଣମାନେ ଭିଡିଓଙ୍କୁ କହିଥିଲେ? ନାଇଁ ଆମେ କହିନୁ, ଆମେ କହିନୁ। ଏବେ ଯଦି ଆମକୁ କୁହାଯିବ ଆମେ ଯାଇକିରି ବି କହିବୁ, ଯଦି ଆ ପ୍ରତି କିଛି ଡିସିସନ୍ ନିଆ ନଗଲା ତାହେଲେ ଆମେ ଯାଇକିନି କଲେକ୍ଟର ଅଫିସରୁ କରିବୁ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ତା ଯେଉଁ ଅଛନ୍ତି ମୀନାକ୍ଷୀ ମ୍ୟାଡ଼ାମ ବୋଲି ତାଙ୍କୁ ଆପଣ ଅବଗତ କରାଇଛନ୍ତି? କାଲି କରାହେଇଥିଲା। ସେ କ'ଣ କହିଲେ? ସିଏ କହିଛନ୍ତି ଆଜି ଆଜିକି ବୁଝିବେ ବୋଲି। ତ ଆପଣ ଶୁଣୁଛନ୍ତି ଯେଉଁ ତାଜା ଚିତ୍ର ରହିଛି, ତାଜା ଚିତ୍ରକୁ ନେଇ ସିଧାସଳଖ ଆପଣ ଆମେ ମଧ୍ୟ ଦେଖାଉଛୁ ଏ ଗାଁର ସାଧାରଣ ଜନତାଙ୍କ ଚିତ୍ର ରହିଛି। ତେବେ ନ୍ୟାୟ ସରପଞ୍ଚ ଯୋଡ଼ି ହେଉଛନ୍ତି, ଆଜ୍ଞା ଆପଣ ନିର୍ବାଚିତ ନବନିର୍ବାଚିତ, ଆ ତ ଇଏ ଏ ଯେଉଁ ସ୍ଥିତି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯାହା ପାଇଁ ଆପଣଙ୍କ ଗାଁର ଲୋକମାନେ ବର୍ତ୍ତମାନ ବିମୁଖ ହୋଇଯାଇଛନ୍ତି ପିଇବା ପାଣିର ସମସ୍ୟା, କାରଣ ଜଳ ହିଁ ଜୀବନ, ଯେତେବେଳେ ଜଳ ନାହିଁ ସେତେବେଳେ ଲୋକମାନେ ନିଶ୍ଚିନ୍ତ ହନ୍ତସନ୍ତ ହେବେ, କିଏ ବଟଲ କିଣି ପିଉଛି କିଏ ଗଡ଼ିଆ ପାଣି ସିଝେଇ ପିଉଛି। ଏ ଯେଉଁ ସ୍ଥିତି ତିନି ଦିନ ହେବ, ଯଦି ସରକାର କହୁଛନ୍ତି ପିଇବା ପାଣି ପ୍ରତି ଘରକୁ ମିଳିବ, ପ୍ରତି ମା ଏବଂ ଭଉଣୀମାନେ ପିଇବା ପାଣି ପାଇପାରିବେ, ପ୍ରତି ଗରିବ ଲୋକ ଘର ଘର ପାଖରେ ପହଞ୍ଚିପାରିବ, ତିନି ଦିନ କ'ଣ ପାଇଁ ବିଦ୍ୟୁତ କଟାଯାଇଛି? ଆଜ୍ଞା ଆମର 25 ତାରିଖ ମିଟିଂ ହେଇଥିଲା, ଏଇ ପାଣି ସମସ୍ୟା ସମସ୍ତ ସବୁ ଗାଁରେ ବି ହେଇଛି, ଟ୍ୟୁବୱେଲ୍ କେଉଁଠି ଖରାପ ହେଇଛି, ଆମେ ଯେତେବେଳେ ସରପଞ୍ଚକୁ ଅଭିଯୋଗ କରିଲୁ ସେଇଠି ଆମର ଯେଉଁ ଦିଦି ମୀନାକ୍ଷୀ ମ୍ୟାଡ଼ାମ ଥିଲେ, ଯେ କି ଏବେ ଗୋଟେ ମୋବାଇଲରେ ଆମର ଭାଇରସ୍ ହେଉଛି, ଯେ ପଞ୍ଚାୟତ ଆମକୁ ଯେତେବେଳେ ଜନସାଧାରଣ ପଚାରୁଛନ୍ତି ଯେ ଭୋଟ ଦେଇଥିଲୁ ଆଉ ପାଣି ସମସ୍ୟା କ'ଣ ପାଇଁ ହେଲା, ମୁଁ ତାଙ୍କୁ କହିଲି 25 ତାରିଖ ଆମର ପଞ୍ଚାୟତ ଅଫିସରେ ମିଟିଂ ହେଇଥିଲା, ମିଟିଂରେ ସରପଞ୍ଚ କହୁଛି ଯେ ପଇସା ନାହିଁ, 550 ଟଙ୍କା ପଡ଼ିଛି, କିନ୍ତୁ ଆମର ଯେଉଁ ମ୍ୟାଡ଼ାମ ଅଛନ୍ତି ଆମ ଗାଁରେ ବି ନ୍ୟୁଜ୍ ମୀନାକ୍ଷୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ମୁଁ ଅବିକା ଫୋନ୍ ଲଗାଇଥିଲି, ଏବେ ବି ମୁଁ ଭିଡ଼ିଓ ରଖିଛି ମୋବାଇଲରେ ଯେ ରେକର୍ଡିଂ ବାଜୁଛି, ମ୍ୟାଡ଼ାମ କହୁଛନ୍ତି ପଇସା ଅଛି କିନ୍ତୁ ସରପଞ୍ଚ କହୁଛି ପଇସା 550 ଟଙ୍କା ପଡ଼ିଛି, ଏଇଟାର ସତ୍ୟସତା ମୁଁ ବି ନିଜେ ଜାଣିପାରୁନି, ତାହେଲେ ମୁଁ ନିଜେ ବି ଗୋଟେ ଯେଉଁ ନ୍ୟାୟ ସରପଞ୍ଚ ହେଇଛି ବୋଲି ନିଜେ ବି ଅନୁଭବ କରିପାରୁନି, ମୁଁ ଲୋକଙ୍କୁ କ'ଣ ବୁଝେଇବି, ମୁଁ ଆର କିଛି ସତ୍ୟସତା ପାଇପାରୁନି ନା, ଆଉ ମୁଁ ଲୋକଙ୍କୁ କ'ଣ ବୁଝେଇବି, ତେଣୁ ମୁଁ ସେଇ ଫୋନ୍ କରିଥିଲି, ମୁଁ କହିଲି ମ୍ୟାଡ଼ାମ ଆପଣ ଏଇଠିକି ଆସନ୍ତୁ। 140,000 ଟଙ୍କା କିଏ ଉଠେଇଛି, କିଏ ଖାଇଛି ଯାହା ପାଇଁ ଆଜି ବିଦ୍ୟୁତ କଟିଛି? ଆମର ପୂର୍ବତନ ସରପଞ୍ଚ ଥିଲେ ସେଇଟା, ଏଇଟା ପୂର୍ବତନ ସରପଞ୍ଚ ଯିଏ ଥିଲେ ସିଏ ଏଇଟା ପେମେଣ୍ଟ କରିବା କଥା, ସିଏ ବି ଆମ ଗାଁର ସରପଞ୍ଚ ଥିଲେ କିନ୍ତୁ ସିଏ କରିନାହାନ୍ତି, ଏବେ ଆମେ ଯେଉଁ ବାହାର ସରପଞ୍ଚକୁ କହିଲା ବେଳକୁ ସିଏ କହୁଛନ୍ତି ମୋ ଆକାଉଣ୍ଟରେ 550 ଟଙ୍କା ଅଛି, ମୁଁ କାହାକୁ ଦେବି କ'ଣ କରିବି, ଆଉ ଯାହା ସମସ୍ୟା ଜନତା ବୁଝନ୍ତୁ। କ'ଣ କହିବେ ଭାଇ, କେମିତି ସମସ୍ୟା ରହିଛି ଆପଣଙ୍କ ଗାଁ? ସମସ୍ୟା ବହୁତ ଜଟିଳ, ଆମର ଆମେ ପାଣି ପାଇକି ବହୁତ ହଇରାଣ ହେଉଛୁ, 3 ଦିନ ହେବ କିଛି ନାହିଁ ପିଇବା ପାଇଁ, ଆମେ ବହୁତ ଅସୁବିଧା, ଆମେ ଯାଇ ସେଇ ଗଡ଼ିଆରୁ ଆଣିକିନା ପୋଖରୀରୁ ଆଣିକିନା ପାଣି ପିଉଛୁ, ଏଭଳିଆ ପୂର୍ବତନ ସରପଞ୍ଚ ଖାଇଗଲେ 1.5 ଲକ୍ଷ ଟଙ୍କା ସେ ଦୋଷ ଦେଉଛନ୍ତି, ଏବେ ଆମର ରିସେଣ୍ଟ ସରପଞ୍ଚ କଥା, ପୂର୍ବତନ ସରପଞ୍ଚ ଯଦି ଥିଲେ ଏତେ ଟଙ୍କା ଗଲା କେମିତି, ଫାଷ୍ଟ କ୍ୱେଶ୍ଚିନ୍ ଏତେ ପଇସା ଗଲା କେମିତି ଫାଷ୍ଟରୁ, ଆମର ପଞ୍ଚାୟତ ନିୟମ ଅଛି ମାସକୁ ମାସ ଇଲେକ୍ଟ୍ରି ବିଲ୍ ଦେବା କଥା, ଫାଷ୍ଟ ଆମେ ଏଇଭଳିଆ ହଇରାଣ ହେଉଛୁ, ବହୁତ ହଇରାଣ ହେଉଛୁ, ଯେଉଁଟା ଯାହା ସାଧାରଣ ଲୋକ ବୁଝିବେ ଆଉ। 1.5 ଲକ୍ଷ ଟଙ୍କା ହଡ଼ପ କଲେ ପୂର୍ବତନ ସରପଞ୍ଚ, ଯଦି କହିବା ପୂର୍ବତନ ସରପଞ୍ଚ 1.5 ଲକ୍ଷ ଟଙ୍କା ହଡ଼ପ କଲେ ଏବଂ ପଞ୍ଚାୟତବାସୀଙ୍କ ସେବାରେ ଲାଗିପାରିଲେନି, ଯାହା ପାଇଁ ବର୍ତ୍ତମାନ ପାନୀୟ ଜଳ ପ୍ରକଳ୍ପରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କଲା TPC ଉଡ଼େଲ, ତେବେ ଏ ନେଇ ସମସ୍ତ ଘଟଣାକୁ ନେଇ ଗାଁର ସାଧାରଣ ଜନତା ତାତିଲେ ଏବଂ ଗାଁର ସାଧାରଣ ଜନତା ଯେତେବେଳେ କହିବା ଅସନ୍ତୋଷ ବୃଦ୍ଧି ପାଉଛି, ସେହି ପରିପ୍ରେକ୍ଷୀରେ ପୂର୍ବତନ ସରପଞ୍ଚ କେଉଁଠି ଲୁଚିଛନ୍ତି ଏବଂ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଏବଂ ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଅନ୍ୟପକ୍ଷରେ କହିବା ଯେ ବର୍ତ୍ତମାନ ସରପଞ୍ଚ ଜିତିଛନ୍ତି, ସିଏ ସିଧାସଳଖ କହୁଛନ୍ତି ତାଙ୍କ ଆକାଉଣ୍ଟରେ 500 ଟଙ୍କା ରହିଛି, ତେବେ କହିବା ପୂର୍ବରୁ ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଟଙ୍କା କୁଆଡ଼େ ଯାଏ, ଯଦି କହିବା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଗାଁରେ ତେବେ ସେ ଷ୍ଟ୍ରିଟ୍ ଲାଇଟ୍ ଅନେକାଂଶରେ ଆମେ ମଧ୍ୟ ଦେଖୁଛୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ଭଉଣୀ, ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଛି ଗାଁରେ ଠିକ୍ଠାକ୍ ଚାଲିଛି ନା ନାହିଁ? କେତେ ଜାଗା ଜଳୁଛି, କେତେ ଜାଗା ବି ଜଳୁନି, ସେଇଟା ଲୋକ ସେଇଟା କେତେ ଜାଗା ଜଳୁଛି କେତେ ଜାଗା ବି ଜଳୁନି, ଏମିତି ବି ଲୋକ ଅନ୍ଧାରରେ ବି ପଡ଼ିଛନ୍ତି। 5 ଲକ୍ଷ ଟଙ୍କା କରାଯାଇଛି, ଯଦି କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆପଣଙ୍କ ଗାଁରେ, କେତୋଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି? ଆମର ଦେଖିବା ଭିତରେ କେତେଟା ଲାଗିଛି, ମୁଣ୍ଡ ଆମର ଗାଁ ଭିତରେ ଲାଗିବା କେତେଟା 50 କି 52 ଲାଗିଛି। ତ ଆପଣ ନିଶ୍ଚିନ୍ତ ଭାବେ ବୁଝିପାରୁଥିବେ ଦର୍ଶକ ବନ୍ଧୁ କିଭଳି ସ୍ଥିତି ରହିଛି, କାରଣ ଯେତେବେଳେ କହିବା କୋଭିଡ୍ ସମୟ ଚାଲିଥିଲା ସେତେବେଳେ କୋଟି ଟଙ୍କାର ଯେଉଁ ଦୁର୍ନୀତି କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ, ତେବେ କହିବା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଯେଉଁ ସରପଞ୍ଚମାନେ ଦାୟିତ୍ୱରେ ରହିଥିଲେ ସେମାନେ ପୁରା 1 ଲକ୍ଷ ଟଙ୍କାକୁ ହଡ଼ପ କରି ସାଧାରଣ ଜନତାଙ୍କ ଟଙ୍କାକୁ, ରାଜସ୍ୱ ଟଙ୍କାକୁ ସେ ସିଧାସଳଖ ହଡ଼ପ କରିଛନ୍ତି, ଯାହା ପାଇଁ ଏହି ପରିସ୍ଥିତି ସାମ୍ନାକୁ ଆସୁଛି। କ'ଣ କହିବେ ଭାଇ? ସର୍ବପ୍ରଥମେ ମୁଁ ତ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ଯିଏକି ଆସି ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି,
ଆମ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ମୁଁ ତାଙ୍କୁ ନିବେଦନ କରୁଛି, ଯଦି ଆମ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଥିଲେ ଯିଏକି କହୁଛନ୍ତି ଆଜି ଦିନରେ ଆମ ଆକାଉଣ୍ଟରେ 560,000 ନା 61,000 ଟଙ୍କା ଅଛି, ତେବେ ଇଲେକ୍ଟ୍ରି ବିଲ୍ ଏତେ ଦିନ ପର୍ଯ୍ୟନ୍ତ ବାକି ରହିଲା କ'ଣ ପାଇଁ? ଆଉ ଯଦି ସେହି ଟଙ୍କା ସେହି ଆକାଉଣ୍ଟରେ ଥିଲା ତେବେ ସେ ଟଙ୍କା କ'ଣ ସୁଧିଆକୁ କାହାକୁ ଦିଆଯାଇଥିଲା, ନା ଜମି କିଣାଯାଇଥିଲା, ନା ଟଙ୍କା ବା ସୁନା ରୂପା କିଛି କିଣାଯାଇଥିଲା? ଏହାର ଅନୁସନ୍ଧାନ ନିଶ୍ଚିତ ଭାବରେ କରିବା ଦରକାର, ଯିଏକି ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି। ଏବଂ ଆଜି ଦିନରେ ଏଇ ଯେଉଁ ପାଣିର ସମସ୍ୟା ଆପଣମାନେ ଦେଖୁଥିବେ, ପାଣି ପାଇଁ ଲୋକ ଆହାକାର ହେଉଛନ୍ତି, ଯେଉଁ ପ୍ରକାର ଅବସ୍ଥା ଲୋକ ଆଜି ଗଡ଼ିଆ ପୋଖରୀରୁ ଯେଉଁ ପାଣି ପିଉଛନ୍ତି, କାଲି ସକାଳେ ବି ଆପଣ ଦେଖିବେ 2-4 ଦିନ ଭିତରେ ଲୋକମାନଙ୍କୁ ନାନାଦି ପ୍ରକାର ରୋଗ ବି ଗ୍ରସ୍ତ ହେବ, ଆଉ ଲୋକମାନେ ଗାଈ ଗୋରୁ ସମସ୍ତ ଯେତେ ଜୀବଜନ୍ତୁ ଯାହା ବି ରହିଲେ ସମସ୍ତେ ପାଣି ପାଇବା ପାଇଁ ବଞ୍ଚିତ ଅଛନ୍ତି, ଯାହାଦ୍ୱାରା କି ନାହିଁ ନଥିବା ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ସମସ୍ତେ ସମସ୍ୟାର ନିଶ୍ଚିତ ଭାବେ ସମସ୍ତେ ହଇରାଣ ହରକତ ହେଉଛନ୍ତି, କାରଣ ପିଇବା ପାଣି ଯେତେବେଳେ କୁହାଯାଉଛି ଜଳ ହିଁ ଜୀବନ, ସେତେବେଳେ ଯେତେବେଳେ ପାଣି ଟୋପାଇବା ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି ପାଣି ମୁନ୍ଦେ ପାଇଁ, ସେହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କରୁଛନ୍ତି ଏବଂ ମାର୍ଶାଘାଇ ବିଡ଼ିଓ ମଧ୍ୟ କ'ଣ କରୁଛନ୍ତି, ଯେତେବେଳେ କହିବା ଏହି ଘଟଣା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ସାଧାରଣ ଜନତା ବାରମ୍ବାର ଅଭିଯୋଗ କରୁଛନ୍ତି, ଯଦି କହିବା VLW ଆରମ୍ଭ କରି ବିଡ଼ିଓ, ତେବେ ଏମାନେ କ'ଣ କରୁଛନ୍ତି, ଏ ଅଧିକାରୀମାନେ କ'ଣ କରୁଛନ୍ତି? ଯେତେବେଳେ ପିଇବା ପାଣିର ସମସ୍ୟାକୁ ନେଇକରି ଯେତେବେଳେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଏହି ପରିପ୍ରେକ୍ଷୀରେ ଲୋକମାନେ ତାତୁଛନ୍ତି, ତେବେ ପୂର୍ବତନ ସରପଞ୍ଚଙ୍କର ଯେଉଁ କାରନାମାକୁ ସିଧାସଳଖ ସାଧାରଣ ଜନତା ପର୍ଦ୍ଦାଫାସ କରିଛନ୍ତି, ତେବେ ଏଠି ଜବାବ ରଖିବେ କିଏ? ତେବେ ଗାଁର ଯେଉଁ ପିଇବା ପାଣିର ସମସ୍ୟା କେବେ ସୁଧାର ଆସିବ, ଏ ନେଇ ଆମେ ମଧ୍ୟ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଚେତାଇ ଦେବାକୁ ଚାହୁଁଛୁ, ଯିଏକି ପିଇବା ପାଣିର ସମସ୍ୟା ଦୂର କରନ୍ତୁ। ଯେପର୍ଯ୍ୟନ୍ତ ପିଇବା ପାଣିର ସମସ୍ୟା ଦୂର ନ ହେବ ସେ ପର୍ଯ୍ୟନ୍ତ ଅର୍ଗସ୍ ତାର ପ୍ରୟାସ ଜାରି ରହିବ, କାରଣ ଅର୍ଗସ୍ ସବୁବେଳେ କହିଆସିଛି ସାଧାରଣ ଜନତାଙ୍କ ସହ ଅଛି ଏବଂ ରହିବ। ବଳରାମପୁର ଗ୍ରାମ ପରିଷଦରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।